ବର୍ଷା ବଢ଼ୁଛି ବଢ଼ୁଛି ଭୟ, ନଦୀରେ ଆଡ଼ିବନ୍ଧ ନିର୍ମାଣ କେବେ, ଆତଙ୍କିତ ନଦୀକୂଳିଆବାସୀ। ସୁବର୍ଣ୍ଣପୁର ଜିଲ୍ଲାରେ ଯୁଆଡ଼େ ଦେଖିଲେ ନଦୀ ହିଁ ନଦୀ। ଖାସ କରି ଜିଲ୍ଲାର ଏସ୍ ପତ୍ରାପାଲି ଠାରୁ ଡୁଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ମହାନଦୀ। ସେପରି ଚାରଭଟାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ତେଲ ନଦୀ କୂଳକୂଳେ ରହିଛି ଶହ ଶହ ଗାଁ। ପ୍ରତିବର୍ଷ ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହେଉଥିବା ବେଳେ ବର୍ଷା ଦିନ ଆସିଲେ ଆତଙ୍କିତ ହୋଇପଡ଼ୁଛନ୍ତି ନଈକୂଳିଆ ଗାଁ ଲୋକେ। ସବୁବର୍ଷ ଖଣ୍ଡି ଖାଇ ଗାଁକୁ ବନ୍ୟା ଜଳ ପଶିଯାଉଛି, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ବନ୍ୟାରେ କେବଳ ଚାଷ ଜମି ଧୋଇଯାଉଛି ତାହା ନୁହେଁ, ଅନେକ ଗାଁ ଏହାରି ଭିତରେ ହଜିବାକୁ ବସିଲେଣି ଜିଲ୍ଲା ମାନଚିତ୍ରରୁ। ନଈକୂଳରେ ଥିବା ଐତିହାସିକ ପୀଠ ମନ୍ଦିର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ଏଭଳି ସ୍ଥିତିରେ କେବେ ଆଡ଼ିବନ୍ଧ ନିର୍ମାଣ ହେବ, ସେହି ପ୍ରଶ୍ନ ଏବେ ଲୋକଙ୍କ ମନରେ। ବର୍ତ୍ତମାନ ଯେନ୍ ପ୍ରଶାସନର ଚାଲିଛି ଆମର ମହାନଦୀ ଆଡ଼ିବନ୍ଧ ଯୋଜନା, ସେଇଟା ପାଖାପାଖି ଆମେ ଯେତ୍କି ଦୂର ଦେଖି ଆସୁଛୁ ଇନେ ଖଣ୍ଡେ ସେନେ ଖଣ୍ଡେ ହେଉଛେ, ଯେନ୍ଟାକି ସେଟା ଆମର କେହିନି ସୁବିଧାରେ ନା ଆଇବାର। ସେଥିର୍ଲାଗି ଆମେ ପ୍ରଶାସନକେ ଜଣଉଛୁଁ ଯେ ଯେନ୍ଟା ବି ହେଉଛେ ଭଲ ଭାବରେ ହେଲେ ସେଟା ଆମେ ଉପକୃତ ପାଇଥୁଁ, ଆର୍ ଯେନ୍ଟା ବି କାମ ହେଇଛେ ପାଖାପାଖି ହେତେ କ୍ୱାଲିଟିର କାମ ନାହିଁ। ବର୍ଷା ଦିନେ ଆମର ଇନେ ବହୁତ ଦିନରୁ ଆମେ ଦେଖି ଆସୁଛୁ, ପାଣି ବହୁତ ହେସି, ପଳେଇ ଯିବାର ବି ହେସି ଅନ୍ୟ ଗାଁକେ ଯାଇକିରି, ଇନେ ଗାଁ ଭିତରକୁ ପାଣି ପଳେଇ ଆସି। ଯଦି ସରକାରଙ୍କ ସୁବିଧା କରୁଛନ୍, ଆଡ଼ିବନ୍ଧ ଗୋଟେ କରୁଛନ୍, ଏଇଟା ଠିକ୍ ଭାବେ କଲେ ଭଲ ହେତା। ଜିଲ୍ଲାରେ ମୋଟ 233 କିଲୋମିଟର ନଦୀ ଅବବାହିକା ଥିବାବେଳେ ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 43 କିଲୋମିଟର ନଦୀରେ ବନ୍ୟା ନିୟନ୍ତ୍ରଣ ପଥର ବନ୍ଧ କରାଯାଇଛି। ଅଧିକାଂଶ କାମ ନିମ୍ନମାନର ହୋଇଥିବାରୁ ତାହା ବର୍ଷ ନ ପୂରୁଣୁ ଭାଙ୍ଗିଯାଉଛି। ଏବେ ବର୍ଷା ଋତୁ ଆସିଥିବାରୁ ତେଲ ନଦୀ ଏବଂ ମହାନଦୀ କୂଳରେ ଥିବା 100ରୁ ଅଧିକ ଗ୍ରାମବାସୀ ଚିନ୍ତାରେ ରହିଛନ୍ତି। ଆଡ଼ିବନ୍ଧ ନଥିବାରୁ କୂଳ ଲଙ୍ଘି ନଦୀ ଗାଁ ଭିତରକୁ ମାଡ଼ିଯାଉଛି। ନଈ କୂଳରେ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ପାଇଁ ଗାଁ ଲୋକ ଦାବି କରିଆସୁଛନ୍ତି, ହେଲେ କାହାରି କାନରେ ପଡ଼ୁନି ଗୁହାରି। ଅପରପକ୍ଷେ ସ୍ଥାୟୀ ପଥରବନ୍ଧ ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ କାମ ଚାଲୁଛି ବୋଲି କହିଛନ୍ତି ଜିଲ୍ଲାପାଳ। ଗୋଟିଏ ବର୍ଷରେ କାମ ହେଲା ପରେ ଆର ବର୍ଷ ତାକୁ ମାଟିରେ ଯେଉଁ କାମ ହୋଇଛି ତାହା ଧୋଇ ମଧ୍ୟ ହୋଇଯାଉଛି, ଏଣୁ ବର୍ଷା ସମୟ ଆସିଲେ ନଦୀ ଅବବାହିକାରେ ଥିବା ଲୋକମାନେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏଇ ଯେଉଁ 243 କିଲୋମିଟର ନଦୀ ଅବବାହିକା ରହିଛି ସେଥିରେ ଆଡ଼ବନ୍ଧ ନିର୍ମାଣ କରିବା ଉଚିତ। ଯାହା ବି ସଲ୍ୟୁସନ୍ ଆମେ ବାହାର କରିବା, ଆମକୁ ଏନ୍ଭାୟରମେଣ୍ଟର ବି ସୁରକ୍ଷା ପାଇଁ ଆମକୁ ସେଇଟା ବି ଆମର ଫୋକସ୍ ରହିବା କଥା, ଆଉ ନିଶ୍ଚିତ ଆମର ଗାଁବାସୀ ତ ଆମର ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି, ତ ଆମେ ଦେଖିବା କେମିତି ଆମେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା। ବାହାଘର ବେଳେ ବାଇଗଣ ରୁଆ ଭଳି ନଦୀରେ ବନ୍ୟା ପରିସ୍ଥିତି ଆସିଲେ ସବୁବେଳେ ତପ୍ତର ହୋଇ ଉଠିଥାନ୍ତି ରାଜ୍ୟ ସରକାର, ହେଲେ ଏଭଳି କାମ ପାଇଁ ଆଗରୁ କାହିଁକି ହୁଅନ୍ତି ନାହିଁ ସଜାଗ। ଏପଟେ ଧନଜୀବନ ପାଣିରେ ଧୋଇଯାଏ, ଆଉ ସେପଟେ ଦୁଃଖ ପ୍ରକାଶ କରି ସହାୟତା ଘୋଷଣା କରି ବସିପଡ଼ନ୍ତି ସରକାର, ହେଲେ ଯଦି ଆଗୁଆ ପଦକ୍ଷେପ ନିଆଯାଇଥାନ୍ତା ତାହେଲେ ହୁଏତ ଏଭଳି ଭୟଙ୍କର ପରିସ୍ଥିତି ଆସନ୍ତା ନାହିଁ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।